पर तो मुंडा टी देखे दे नहीं देखूनु मुंडा नमस्कार वेलकम टू माय न्यू ब्लॉग सकाल सकाल उठी गलु ना सब तू केते उठिलु मुझे 6टा मामू ये सब 2टा रात उठिले फुल तोड़ा जाए बोलबम यहाँ मंदिर घर सामने मंदिर शिव मंदिर ये आम पानी ढाल आज ना काली साइड बोलिक कादुआ सेपट चल दिया गाड़िया पानी सुखीगला पानी तो दुनिया अच्छी सुखीगला ये होली रे गाधुलु ना माछ अच्छे धरी पार तू छानमा शोला मुंडिया मारे आगे देखिए मुंडिया मारद पेटू तो चाकरी कलु नहीं भोग खाइलु रेकर्डिंग रखला क्या दिला हाँ मो चप्पल लगेगा बारी देखिए कौ मिले किए अच्छा चल देखिए ये गोटे लेंबू पड़ी बिकी लेंबू पड़ी केटे केटे लेंबू है सी तो चलिया को ना अरे आज तो चलिया को जीव सियाड़े तू कम जाऊलु आज कैमरा ना ना दियो ये करूछु हाँ किसी देखे खाली सान माग देखे गुड मॉर्निंग सकाल तो सब भोर भोर शोल
କଦଳୀ ଭଣ୍ଡାଟା କିଏ ନେଇଗଲା? ଭଣ୍ଡା ନୁହେଁ ମଜା। ଭଣ୍ଡାଟା ମଞ୍ଜାଟା ବାହାରିବ ଏଠୁ, ମଞ୍ଜାଟା ଏଠୁ ବାହାରିବ। ଗଛ କାଟିଲେ ଯାଇ ତା ଭିତରଟା ହେଉଛି ମଞ୍ଜା। ହଁ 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 ସବୁ ଜାଣିଛନ୍ତି ତୁ ଗାଁ ହଁ ବୈଶାଖ ମାସରେ ହେଇଗଲାଣି ଲେମ୍ବୁ ରେଡି ହେଇଗଲାଣି। ଆହୁରି ବଡ଼ ଛିଡ଼େଇଦେବା। ନା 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 ପହିଲି ବର୍ଷ ଆଉ? ତାଙ୍କର ପୂଜା କରିବେ। ଓହୋ ଏ ବର୍ଷ ହେଇଛି ପଉଲ ହେଇଛି ବୈଶାଖ ମାସରୁ ହେଇଛି ଏ ବର୍ଷ। ଫୁଲ ଏବେ ଖାଲି ଭୁବନେଶ୍ୱରରେ ଏତିକି ଫୁଲ ହେଇଥାନ୍ତା, ମାନେ ଗଛ ଡାଳ ଭାଙ୍ଗିନି ଯାଇଥାନ୍ତେ। ଆମର ଗୋଟେ ବଡ଼ ଚାକୁଡ଼ା ଗଛ ସେପଟେ ନଥିଲା? ହଁ ବୋଉ ବୋଉ ବେଶୀ ଗଛ ଦେଖିଲ? ଆଲୋ ଏଠି ବି କାମୁଡ଼ିଲା ମୋତେ, ତୁ କହିଲେ ମୋତେ କାମୁଡ଼ିଲା ସିଏ। ଗୋତି ଘର ଗୋଟେ ନେଇଯିବ। ଏଇଟା କି ହାଣ୍ଡି? ମାଙ୍କଡ଼ ଦେଖିବୁ ନା ଦେଖି କ୍ୟାମେରା ଅନ୍ ଅଛି। ଯା ପାଖକୁ ଯା। ଯେ ସିଏ ପଳେଇଲେ ଅଗରେ ତା ପଥର ଭିତରେ ଆଉ କିଛି ଦେଖା ଛାଡ଼ି ନେଇଯିବ। ଦୋଳି ଇଏ ଗୋଟେ ଭାଇରେ ସତରେ ତୋଳନି ନା ଅଗାଧେ ତୋଳନି ନା ବେଲଭଦ୍ର ଦେଖନ୍ତୁ ଆମ କୁଦମ ଗଛ। କେତେ ଫୁଲ ହେଇଛି। ମହୁମାଛି ବି ଖାଉଛି। ମଣ୍ଟୁ ନା ଆମେ ଆସିଲା ଏଠି ଆସିନା ତଳିଆ ଦେଖନ୍ତୁ ଆମ ଗାଁ। ମନେ ଚାଲନା ମାନେ କୋଦମ ଫୁଲ ତୋଳିବା। ଲାଗି ପଡ଼ିଛି ଫୁଲ ତୋଳିଆରେ। ପଡ଼ିବୁ ବି କେତେ ଧାରରେ ଠିଆ ହେଇଛି। ରହିବ ମଥାନ୍ତି ପଡ଼ି ରଜରେ ଆସିନା ଦୋଳି ଲାଗିଛି। ଦୋଳିଟା ନେଇ ଆସ। ସୋଦିବ ନାଇଁ ପଡ଼ି ପଡ଼ି ଯିବୁ ସେଠି ଯାଆନା ର କଳା ସରୁ ଯିବା। ଦେଖିଲି କୋଉଟା ଦେଖାଯାଉଛି। ତୋ ମୁଣ୍ଡଟା ଟିକେ ଦେଖେଇ ଦେ। ଦେଖୁନୁ ମୁଣ୍ଡା। ରୂପା ଆଜି ଫାଷ୍ଟ ଟାଇମ୍ ପାଇଁ ନେଉଛି ପାଣି ଭାର। କ'ଣ ନେଇପାରିବୁ ନା ନାଇଁ କହ।
ସେଇଥିପାଇଁ ଭକ୍ତିରେ ଆସି ବେଲପତ୍ର ତୋଳୁଛି ସକାଳୁ ସକାଳୁ ଗାଧେଇ ବେଲପତ୍ର ତୋଳୁଛି। ଏଇଠି ପୁରା ଗାଁଟା ଦେଖାହେଉଛି ନା ପୁରା ଏଇଟା ମିଡ଼ିଲରେ ଅଛି। ଦାନ୍ତ ବାଟରେ ବସି ବୋଲି କହୁଥିଲେ ହେଲେ ମିଳିଲାନି। ବ୍ୟାକଗ୍ରାଉଣ୍ଡଟା ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି କିନ୍ତୁ ନା।